କୁହାଯାଉଥିଲା ଯେ ଆପଣଙ୍କର କିଛି ଅଭିଯୋଗ ଅଛି କ'ଣ ସାର୍ କିଛି କହିବେ କି? ସାର୍ ଯେଉଁ କୁହାଯାଉଥିଲା नो कमेंट ସାର୍ କାହିଁ ଲୋକମାନେ ଆପଣଙ୍କ ନାଁରେ ବି ସେମାନେ ସର୍ଭିସଟା ଯେ ଆପଣଙ୍କ ନାଁରେ କହିଥିଲେ ସାର୍ ସାର୍ ଟିକେ କହିଲେ କୁହନ୍ତୁ ଆପଣଙ୍କର କିଛି ସମ୍ପୃକ୍ତି ଅଛି ନା ମିଛରେ ପୋଷା ହେଇଛି ନା କ'ଣ କହିବେ? ପ୍ରତିକ୍ରିୟା ଦିଅନ୍ତୁ ଯେତେବେଳେ ଆପଣଙ୍କୁ ଯେଉଁ କୁହାଯାଉଥିଲା ଯେ ଆପଣଙ୍କର କିଛି ଅଭିଯୋଗ ଅଛି କ'ଣ ସାର୍ କିଛି କହିବେ କି? ସାର୍ ଯେଉଁ କୁହାଯାଉଥିଲା ଆପଣଙ୍କର କାହିଁ ଲୋକମାନେ ଆପଣଙ୍କ ନାଁରେ ବି ସେମାନେ ସର୍ଭିସଟା ଯେ ଆପଣଙ୍କ ନାଁରେ କହିଥିଲେ ସମ୍ପୃକ୍ତି ଅଛି ନା ମିଛରେ ପୋଷା ହେଇଛି ନା କ'ଣ କହିବେ? ସାର୍ କ'ଣ କୁହାଯାଉଥିଲା ଯେ ଆପଣଙ୍କର କିଛି ଅଭିଯୋଗ ଅଛି କ'ଣ ସାର୍ କିଛି କହିବେ କି? ସାର୍ ଯେଉଁ କୁହାଯାଉଥିଲା नो कमेंट ସାର୍ କାହିଁ ଲୋକମାନେ ଆପଣଙ୍କ ନାଁରେ ବି ସେମାନେ ସର୍ଭିସଟା ଯେ ଆପଣଙ୍କ ନାଁରେ କହିଥିଲେ ସାର୍ ସାର୍ ଟିକେ କହିଲେ କୁହନ୍ତୁ ଆପଣଙ୍କର ସମ୍ପୃକ୍ତି ଅଛି ନା ମିଛରେ ପୋଷା ହେଇଛି ନା କ'ଣ କହିବେ?